नमस्कार एटीवी प्राइम डिबेट को आपको स्वागत करुच्छी दुर्गाशीष चाष और चाषी को नहीं राज्य राजनीति सरगरम आज गोटे पटे बीजेडी धानर सर्वनिम्न सहायक मूल्य 2930 टंका करने दावी धारणा देता सहित राज्यपाल को स्मारकपत्र प्रदान करपटे बीजेपी आज हल्लाबोल कर चाष और चाषी प्रसंग को नहीं मुख्यतः बोनस सहित भाग चाषी को हक और सहित कृषि ऋण खाद्य दावी करी कांग्रेस भी पचरे पड़े कांग्रेस भी आज जी राज्यपाल को स्मारकपत्र प्रदान कर सबुठ बड़ कथा विभिन्न समय यह आंदोलन को ओह्लाई विभिन्न राजनैतिक दल किंतु ता भितर चाषी भाग्य राज्य में बदली सबको नहीं आज आम प्राइम डिबेट चाषी किए अनेक गुड़े प्रश्न सामना को आसूँ जमीक चाषी कहार दरद के राजनैतिक दलों पर चाषी केवल मोहरा कि भोट बैंक पॉलिटिक्स पर आंदोलन कि आंदोलन बदल कि चाषी भाग्य केवे मिल चाषी को सेमानक हक सब प्रश्न आसू जो प्रश्नर उत्तर जानापी चाहिए आज डिबेट्रे जो मो सहित अच्छा तेल सहित आपचय कर दूसरी मो पाखे बस राज्य बीजेपी उपसभापति श्रीयुक्त समीर महांती बस प्रदेश कांग्रेस कृषक सेल्र सभापति श्रीयुक्त अमीय पट्टनायक आम सहित अच्छा बीजेडी सांसद श्रीयुक्त प्रताप देव आप समस्त स्वागत करुच्ची श्रीयुक्त महांती आरंभ करने चाहिए 2930 टंका धानर सर्वनिम्न सहायक मूल्य जो बीजेडी दावी करुच्छे प्रकृत में चाषी क्विंटाल पिछा 2930 टंका पाइबापी यहाँ तार हक ना ना 2930 टंका को आपड़ समर्थन करा ना आपड़ देखु 17 वर्ष धरी दीर्घ दिन धरी ये राज्य में नवीन बाबू सरकार चलती एषी मान जो भली भाव आज चाषी एवं चाषर अवस्था है विशेषकर 2015 गोटे मरुड़ी हेतला मरुड़ी को राज्य सरकार आलोचना कर मो प्रश्न मुझे कही सारे मुझे आंसर देवी तो मो कह कथा हूँ मरुड़ी स्थिति उत्पन्न हला राज्य सरकार पैकेज पर पैकेज घोषणा कले भाग चाषी समस्या बारंबार राज्य सरकार कमिटी बसुची कमिटी बसी तार रिपोर्ट ना भाग चाषी आत्महत्या कर स्वीकार करने राज्य सरकार सत्साहस ना तो ये प्रश्न उठू आज ए चलित बर्ष 14 जिले में स्वल्प वृष्टि कारण मरुड़ी चकड़ा पोक ता कारण 2,00,000 हेक्टर जमी ठीक अच्छे नष्ट अदिनिया वर्षा दर्शन मोर सीधा प्रश्न सरकार निजे नवीन बाबू घोषणा कले 100 टंका बोनस दवा राज्य सरकार को पड़ोसी राज्य छत्तीसगढ़ भाग चाषी किए रही न्याय हक कौन राज्य सरकार 17 वर्ष भीतर आज सुधा निर्णय आपर 300 टंका राज्य सरकार दौर छत्तीसगढ़ पड़ोसी राज्य मध्यप्रदेश दौर लक्षे टंका ऋण दे 90,000 सुझुच्छन्ति समर्थन एमएसपी निजे गत काली मुख्यमंत्री 24 तारीख दिन मुख्यमंत्री एनडीसी रे कहिले एवं बाहर को आसी जो कागज खंडिक पढ़ले से 1550 टंका एमएसपी है सी कहते 1470 टंका राज्य बीजेपी प्रधानमंत्री को भेटिली संवैधानिक दृष्टिकोण रु राज्य सरकार एमएसपी बढ़े 2014 स्पष्ट कर
ଏମଏସପି ବଢାଇବା ରାଜ୍ୟ ହାତରେ ଅଛି, ରାଜ୍ୟର କେନ୍ଦ୍ରର ଯେଉଁମାନେ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଯେଉଁମାନେ ଚାଉଳ ଉତ୍ପାଦନ କରୁଛନ୍ତି, ଏମଏସପିଟା ରାଜ୍ୟର କି ଆପଣ ଏମଏସପି ରାଜ୍ୟ ସରକାର ବଢାଇ ପାରିବେ କି? ଏମଏସପି କେବଳ ଓଡ଼ିଶା ଚାହିଁଲେ ହବ କି? ଆପଣ କହୁନାହାନ୍ତି ଓଡ଼ିଶା ଚାହିଁଲେ ହବ କି? ଅଦର ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ମାନେ ଆପଣ ଓଡ଼ିଶା ପାଇଁ ଆଗ ସ୍ୱର ଉଠାନ୍ତୁ, ଆମେ ଓଡ଼ିଶା ପାଇଁ କଣ, ଆମେ ତ ରାଜି ହେଇଛୁ, ଆପଣ ତ ଯାଇକି ଭେଟିକି କେବେ କହିବୁ, ଆମେ ଭେଟିକି ପ୍ରଧାନମନ୍ତ୍ରୀ ଟାଇମ୍ ଦେଉ, ଅନ୍ୟ ରାଜ୍ୟ ମାନେ ସେଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନିଅନ୍ତୁ, ଅନ୍ୟ ରାଜ୍ୟ ଆପଣ ଯିବେ ତାଙ୍କୁ ସମର୍ଥନ କରିବେ, ଆପଣ ସମର୍ଥନ କରିବେ, ସମର୍ଥନ କରିବେ, ଆମେ ନିଶ୍ଚିତ ଆଜି ଯୋଉ ଆନ୍ଦୋଳନ ହେଉଥିଲା ଆପଣ ତାକୁ ସମର୍ଥନ କରୁଛନ୍ତି, ଆମେ ଆପଣ ଆଜି ବିଜେଡି ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି କି? ଆପଣ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଆନ୍ଦୋଳନକୁ ବିଜେଡି ସମର୍ଥନ କରୁଛି, 2930 ଟଙ୍କାକୁ ଆପଣ ସମର୍ଥନ କରୁଛନ୍ତି, ଆମ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି କି? ସୁତଦେବ ଆପଣ ପାଖକୁ 100 ଟଙ୍କା ବୋନସ ଦେଲେ ନାହିଁ, ସୁତଦେବ ନକଲେ କୀଟନାଶକ ଦେଲେ ଫେରିବି, ତାକୁ ଆପଣ ଦଣ୍ଡ ଦେଲେ, ସୁତଦେବ ସୋହେଲା ସମାବେଶରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 100 ଟଙ୍କାର ବୋନସ, ସେ ବୋନସ ଯେଉଁ ବିଜେପି ଅଭିଯୋଗ ଆଣୁଛି, ସେ ବୋନସ ଚାଷୀମାନେ ପାଇଛନ୍ତି କି? ଯଦି ପାଇଛନ୍ତି କେତେ, ଯଦି ପାଇନାହାନ୍ତି କାହିଁକି ପାଇନାହାନ୍ତି? ଆଜ୍ଞା ଦେଖନ୍ତୁ, ବୋନସ ଉପରେ ମୁଁ ଗୋଟେ ପ୍ରସଙ୍ଗରେ ସ୍ପଷ୍ଟ କରିଦେଉଛି, ମୁଁ ବି ଆଜ୍ଞା ଯୋଗାଣ ମନ୍ତ୍ରୀ ଥିଲି, ଆଜ୍ଞା ମୁଁ ବି ଫାଇଲିନ୍ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ସାଙ୍ଗରେ ନିଜେ ଆଲୋଚନା କରିଥିଲି, ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ କଥାବାର୍ତ୍ତା ହେଇଥିଲି, ଚିଠି ମଧ୍ୟ ଲେଖିଥିଲି, ସେ ସମୟର ଚିଠି ଆଉ ବର୍ତ୍ତମାନର ଚିଠି ମଧ୍ୟ, ଲେଟେଷ୍ଟ ଚିଠିଟା ହଉଛି ବର୍ତ୍ତମାନ ମୋ ପାଖରେ ସାମ୍ନାରେ ଥୁଆ ହେଇଛି, ଏଇଟା ରାଷ୍ଟ୍ରପତିଙ୍କ ଦପ୍ତରରୁ ଆସିଛି ଚିଠିଟା, ୟାଦରେ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର କହୁଛନ୍ତି ଯଦି ଏମଏସପି ଉପରେ କୌଣସି ରାଜ୍ୟ ଯଦି ବୋନସ ଦେବ ତାହେଲେ ଯୋଉ ସରପ୍ଲସ୍ ପ୍ରୋକ୍ୟୁରମେଣ୍ଟ ଯୋଉଟା ହଉଛି ପିଡିଏସ୍ କୁ ଛାଡ଼ିଦେଲା ପରେ ଯୋଉ ସରପ୍ଲସ୍ କରା ପ୍ରଡକ୍ସନଟା ହଉଛି ତାକୁ ଯୋଉଟା ଏଫ୍ସିଆଇ କିଣିବାକୁ ବାଧ୍ୟ ଡିସିପି ଷ୍ଟେଟ୍ ହିସାବରେ ତାକୁ ଆଉ କେନ୍ଦ୍ର ସରକାର ନେବେ ନାହିଁ, ଯେଉଁଥିପାଇଁ ଆଜ୍ଞା ମୁଁ ଆପଣ ଚିଠି ପଢିଦେଉଛି, ଏଇଟା ହଉଛି ଆପଣ କାଇ ଭୁଲ ଇନଫର୍ମେସନ, 12 ନଭେମ୍ବର ରାଷ୍ଟ୍ରପତିଙ୍କ ଦପ୍ତରରୁ ଚିଠିଟା ମୁଁ ଦେଖାଉଛି ଆପଣଙ୍କୁ, 12 ନଭେମ୍ବର କୋଉ ମସିହା? ଆଜ୍ଞା ଏଇ 2017 ମସିହା 12 ନଭେମ୍ବର ଏଇ ଚିଠି ଆଜ୍ଞା ଏଇ ଚିଠିଟା ଆପଣ ପାଖରେ ବି ଚିଠି ଅଛି, ମୋ ପାଖରେ ବି ଚିଠି ଅଛି, 12 ନଭେମ୍ବର 2017 ଏଇଟା କେବେକାର ଡିସିସନ ଆଜ୍ଞା ଆମର ଯେହେତୁ ଆପଣ ମରୁଡି ହେଇଛି, ୱି ଶୁଡ୍ ବି ଆଲାଉଡ୍, ୱି ଆର୍ ନଟ୍ ଆଲାଉଡ୍, କାହିଁକି ଆମେ ଲେଖିଥିଲୁ ଆପଣ ଘୋଷଣା କରିଦେଲେ? ଗୋଟେ ମିନିଟ୍, ମୁଁ କାହିଁକି କହୁଛି କି ଠିକ ଏଇଭଳି ଫାଇଲିନ୍ ସମୟରେ ମୁଁ ସେତେବେଳେ ନିଜେ ମନ୍ତ୍ରୀ ଥିଲି, ଆମେ କେନ୍ଦ୍ରକୁ ମାଗିଥିଲୁ ପରମିଶନ, ମାଗିଥିଲୁ କେନ୍ଦ୍ର ଆମକୁ ପରମିଶନ ଦେଇଥିଲେ, ଆମେ 100 ଟଙ୍କା ବୋନସ ଘୋଷଣା କରିଥିଲୁ ଫାଇଲିନ୍ ସମୟରେ, କାରଣ ଯେହେତୁ ବ୍ୟାପକ କ୍ଷତି ହେଇଥିଲା, ଧାନ କଟା ସମୟ ଥିଲା ବୋଲିକି, ଠିକ ଯେତେବେଳେ ମରୁଡି ହେଲା ମଧ୍ୟ ଆମେ ସେୟା ଲେଖିକି ମଧ୍ୟ କହିଲୁ ଏଟାକୁ ମଧ୍ୟ ଏକ୍ଜାମ୍ କରାଯାଉ, କିନ୍ତୁ ଆମକୁ ଯୋଉ ଚିଠି ଆସିଲା ଏଟା କରାଯାଇପାରିବ, କିନ୍ତୁ ଆପଣ ଘୋଷଣା କଲେ କେମିତି? ଆମେ କରିଥିଲୁ ଘୋଷଣା କି ଆମକୁ ଆଲାଉ କରାଯାଉ ବୋଲିକି, ନାଇଁ ଆପଣ ଯୋଉ ଚାଷୀଙ୍କୁ ଦିଆହବ ବୋଲି ଘୋଷଣା କେମିତି କଲେ? ଆଜ୍ଞା ୱିଦାଉଟ୍ ପରମିଶନ ନାହିଁ, ଆମେ ଇଆଡ଼େ ଘୋଷଣା କରି କେନ୍ଦ୍ରକୁ ଲେଖିଲୁ, ଅତୀତରେ ଆପଣ ଆମକୁ ପରମିଶନ ଦେଇଛନ୍ତି, ଏଥରକ ମଧ୍ୟ ଦିଆଯାଉ, ଆପଣ ସିଓର ଥିଲେ ପରମିଶନ ପାଇବେ? ନିଶ୍ଚିତ ଭାବରେ ଅତୀତ ଦେଇଛନ୍ତି କେନ୍ଦ୍ର ସରକାର, ଆମକୁ ଫାଇଲିନ୍ ଦେଇଛନ୍ତି, ଆମେ ସେଟା ଉତ୍କଟ ମରୁଡି ସମସ୍ତେ ଜାଣିଛୁ, ଏବେ ମାନୁଛନ୍ତି ଯେ ସେଟା ଆପଣ ପାଳନ କରିପାରିବେନି ଯୋଉ ଘୋଷଣା ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇଥିଲେ? ନାଇଁ କେମିତି ହବ, ଏଇପରି ଲେଖିକି ଦେଉଛନ୍ତି ଆପଣ ସରପ୍ଲସ୍ ନେବେ ନାହିଁ, ଓଡ଼ିଶା ଇଜ୍ ଦ ହାଇଏଷ୍ଟ ପ୍ରୋକ୍ୟୁରମେଣ୍ଟ ଷ୍ଟେଟ୍, ଯୋଉଟାକି ଆମ ସରପ୍ଲସ୍ଟା ଅନ୍ୟ ରାଜ୍ୟମାନଙ୍କୁ ବାଣ୍ଟୁଛି ଏଫ୍ସିଆଇ ନେଇକି, ତେଣୁ ଆମକୁ ମାନେ ଇଏ ଛନ୍ଦାରେ ଛନ୍ଦା ଯାଉଛି, ଏବଂ ଯୋଉ କଥା ସମୀର ବାବୁ କହୁଛନ୍ତି ଛତିଶଗଡ଼ ଦଉଛି ମଧ୍ୟ, ତାଙ୍କର ଯଦି ରାଜ୍ୟର ସରପ୍ଲସ୍ ଚାଉଳକୁ ସେ ଦେବା ପାଇଁ ଚାହୁଁନାହାନ୍ତି ଆମର ଆପତ୍ତି କିଛି ନାହିଁ, କିନ୍ତୁ ଆମର ଆଜ୍ଞା ଢେର ସରପ୍ଲସ୍, ଆମର ଯେତିକି ଆବଶ୍ୟକତା ପ୍ରାୟ ପାଖାପାଖି 21 ଲକ୍ଷ ମେଟ୍ରିକ ଟନ୍ ଯୋଉଟା ଆବଶ୍ୟକ, ତା ବାଦ ମଧ୍ୟ ଆମେ ପାଖାପାଖି ପ୍ରୋକ୍ୟୁରମେଣ୍ଟ କରୁଛୁ 43 ଲକ୍ଷ ମେଟ୍ରିକ ଟନ୍, ଯୋଉଟା ଉତ୍ପାଦନ କ୍ଷେତ୍ରରେ ଆମ ଓଡ଼ିଶା ବହୁତ ବଢିଗଲାଣି, ଏବଂ ଯୋଉ କଥା କୁହାଯାଉଛି କି ଆମେ ରାଜ୍ୟ ସରକାର ଚାଷୀଙ୍କ ତରଫରୁ ଦେଖୁନେ, ଏଇଟା ଭୁଲ କଥା ଆଜ୍ଞା, ହଁ କ୍ଷୟକ୍ଷତି ଅଛି, ଦୈବ ଦୁର୍ବିପାକ ଅଛି, ଚକଡ଼ା ପୋକ ମାଡ଼ି ଯାଇ ଆସିଛନ୍ତି, ଏଟା ସତ୍ୟ, ଚାଷୀ ଆତ୍ମହତ୍ୟା କରୁଛି, ସେ ଚାଷୀ ଆତ୍ମହତ୍ୟା ମୁଁ ଆସିବି ଆପଣଙ୍କୁ, ଏ ଯୋଉଟା ହଠାତ୍ ଘଟଣା ଦୁର୍ଘଟଣା ତାକୁ ମଧ୍ୟ ଫେସ୍ କରିବା ପାଇଁ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଉଛନ୍ତି, ଆସନ୍ତୁ ବର୍ତ୍ତମାନ ଚାଷୀ କଥା ଯୋଉ ସମୀର ବାବୁ ମଧ୍ୟ ଉଠେଇଲେ କି ଚାଷୀ ଆତ୍ମହତ୍ୟା କଥା ମାନୁନାହାନ୍ତି, ଆଜ୍ଞା ମୁଁ ଆରମ୍ଭରୁ ଅନେକ ଥର ଡିବେଟ୍ରେ କହିଛି, ଆଜି ମଧ୍ୟ ଆଉ ଥରେ ଦର୍ଶକଙ୍କ ଅବଗତି ପାଇଁ ମୁଁ କହି ରଖିବା ପାଇଁ ଚାହେଁ, ଭାରତ ସମ୍ବିଧାନଠୁ ଆରମ୍ଭ କରି ଯେକୌଣସି ରାଜ୍ୟ ସରକାରଙ୍କ ସମ୍ବିଧାନରେ ଏପର୍ଯ୍ୟନ୍ତ ଭାଗ ଚାଷୀର ନମିନୀକଚରକୁ ଫାଇନାଲ୍ କରାଯାଇ ନାହିଁ, ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ କି ଯିଏ ଗୋଟେ ବିଲ୍ ଆଣିବା ପାଇଁ ଉଦ୍ୟମ କରିଛନ୍ତି, ଭାଗ ଚାଷୀ ବିଲ୍ ଆଣିବା ପାଇଁ କେବେଠୁ ଉଦ୍ୟମ ହେଉଛି ଆଜ୍ଞା, ଲାଷ୍ଟ 9 ମାସ ହବ, 2010 ଗୋଟେ କମିଶନ ଗଠନ ହେଇଛି, ନା କମିଶନ ଗଠନ ରିପୋର୍ଟ ପରେ ଆମର ଏଇ ଯୋଉ 2014 ଗଭର୍ଣ୍ଣମେଣ୍ଟ ଆସିଲା ଆଜ୍ଞା, ଗୋଟେ ମିନିଟ୍, 2015 ମସିହାରେ ବିଜୟ ସିଂ ରାଉତରାୟ ଥିଲେ ମନ୍ତ୍ରୀ, ଏବଂ 7 ଇୟର୍ସ ଆଜ୍ଞା, 7 ଇୟର୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହାଜ୍ ନଟ୍ ମୁଭ୍ଡ, ଆଚ୍ଛା ଆଲୋଚନା ବି କରୁ ନାହିଁ,
କେବେ ହବ ମୁଁ ଆଜ୍ଞା ମନ୍ତ୍ରୀ ନଥିଲା ମୁଁ କହିପାରିବି ନା କିନ୍ତୁ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଆଟ୍ଲିଷ୍ଟ ଆମେ ରାଜ୍ୟ ସରକାରଙ୍କ ତରଫରୁ ଇଏ ଅସୁବିଧାକୁ ସମ୍ମୁଖୀନ ହେବା ପାଇଁ ସବୁ ଜିଲ୍ଲାପାଳଙ୍କୁ କୁହାହେଇଛି ସବୁ ତହସିଲଦାରଙ୍କୁ କୁହାହେଇଛି ଗୋଟେ ଚାଷୀ କମିଟି କରାଯାଉ ଯାହା ଦେହରେ ଅଣଜମି ମାନେ ଯିଏ ଭାଗ ଚାଷୀ ଅଛନ୍ତି ତାଙ୍କ ନାଁ ରଖାଯାଉ ଠିକ ଅଛି ଏବଂ ତାଙ୍କ ଭିତରେ କମିଟି ଭିତରେ ଆଲୋଚନା କରାଯାଏ ଯଦି ଜଣେ ଭାଗ ଚାଷୀ ଧାନ ବିକିବା ପାଇଁ ଚାହିଁବ ତାକୁ ମଧ୍ୟ ତହସିଲ ଦବ ଠିକ ଅଛି ଆପଣ ପାଖକୁ ଆସିବି ବିଜେଡି ବିଜେପିର ଯୋଉ ରେସ୍ରେ କଂଗ୍ରେସ ଟିକେ ପଛରେ ପଡିଯାଇଛି ଚାଷୀ ଆଉ ଚାଷଙ୍କୁ ନେଇକି କଂଗ୍ରେସ କେବେ ପଛରେ ପଡି ନାହିଁ କି ପଡିବ ନାହିଁ ପଡି ନଥିଲା ମଧ୍ୟ କଂଗ୍ରେସ ଦଳ ସବୁବେଳେ ଚାଷୀଙ୍କ ସ୍ୱାର୍ଥ ନେଇ ଚାଷୀଙ୍କର ସ୍ୱାର୍ଥ ପାଇଁ ସଦା ସର୍ବଦା ଲଢ଼େଇ କରିଛି ସଂଗ୍ରାମ କରିଛି ଗୃହରେ କରିଛି ବାହାରେ କରିଛି ମୁଁ କହୁଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଅତ୍ୟନ୍ତ ପକ୍ଷେ 3,000 ଟଙ୍କା ମୂଲ୍ୟ ବୃଦ୍ଧି ହେବା ଦରକାର ଏବଂ ଧାନର ନାଇଁ ନାଇଁ ଧାନର ଶୁଣନ୍ତୁ ଏବେ ଫିଲ୍ ନୁହଁ ଆଗରୁ ମଧ୍ୟ କରାଯାଇଛି ସେଇଥିପାଇଁ ସ୍ୱାମୀନାଥନ କମିଟି ଗୋଟିଏ ଉତ୍ପାଦନ ଖର୍ଚ୍ଚର ମୂଲ୍ୟ କିପରି ଅଧିକା ପାଇପାରିବେ ଚାଷୀ ସେଥିପାଇଁ ସ୍ୱାମୀନାଥନ କମିଟି ଗଠନ ହେଇଥିଲା ସ୍ୱାମୀନାଥନ କମିଟି ଗଠନ ପରେ ଯେତେବେଳେ 2009ରେ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ସେହି ସମୟରେ ମୁଁ କହୁଛି ଶୁଣନ୍ତୁ ଇମ୍ପ୍ଲିମେଣ୍ଟ ନ ହେଇପାରିଥାଏ କିନ୍ତୁ ଯେତେବେଳେ 2000 ପ୍ରତି ବର୍ଷ MSP ଯୋଉ ଦିଆଯାଉଥିଲା ତା ଉପରେ UPA ସରକାର 2002ରୁ 2014 ଭିତରେ ଅତ୍ୟନ୍ତ ପକ୍ଷେ ପ୍ରତିବର୍ଷ କିଛି ଟଙ୍କା ବୋନସ ଆକାରରେ ଶୁଣନ୍ତୁ ବୋନସ ଆକାରରେ ଦେଉଥିଲେ ଯାହାଫଳରେ 1470 ପର୍ଯ୍ୟନ୍ତ ଆପଣ ଯୋଉ 3,000 ଟଙ୍କା ଏବେ କହୁଛନ୍ତି ଏଇଟା 3,000 ଟଙ୍କାଟା କ'ଣ 2017ରେ ପାଇବା ପାଇଁ ଯୋଗ୍ୟ ହେଲା 2014ରେ ପାଇବା ପାଇଁ ଯୋଗ୍ୟ ଥିଲା ନିଶ୍ଚିତ ମୁଁ କହୁଛି ଆପଣ ସ୍ୱାମୀନାଥନ କମିଟି କଥା କହୁଛନ୍ତି 2006ରେ ରିପୋର୍ଟ ଦେଲେ 2014 ଯାଏଁ ଆପଣ କ'ଣ କହୁଥିଲେ ଏବେ ଶୁଣନ୍ତୁ ଏବେ କହିବା କଥା କେନ୍ଦ୍ରରେ କେନ୍ଦ୍ର ସରକାର ଯେତେବେଳେ 1,327 ଟଙ୍କା ନିର୍ଦ୍ଧାରଣ କରିଛନ୍ତି ଧାନ ଉତ୍ପାଦନ ଖର୍ଚ୍ଚରେ କ୍ୱିଣ୍ଟାଲ ପିଛା ଓଡ଼ିଶାର ଚାଷୀ 1,327 ଟଙ୍କା ଖର୍ଚ୍ଚ କରୁଛନ୍ତି ତାର ଦେଢ଼ ଗୁଣା ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିଶ୍ରୁତି ଅନୁଯାୟୀ ନିର୍ବାଚନ ଇସ୍ତାହାର ଅନୁଯାୟୀ ଯଦି ବୃଦ୍ଧି କରାଯାଏ ଅତ୍ୟନ୍ତ ପକ୍ଷେ 1,991 ଟଙ୍କା ହେବା କଥା ଟଙ୍କା 1,327ରେ ଯଦି ଦେଢ଼ ଗୁଣା ହୁଏ ଅଧିକ ହବ ଶୁଣନ୍ତୁ 1,991 ଟଙ୍କା ହଉଛି ଟୋଟାଲ 1,991 ଟଙ୍କା ଜାଗାରେ ଯାହା ତ ଦେଲେ 1,550 ଟଙ୍କା ସ୍ଥିର କଲେ କରୁନି କିନ୍ତୁ ଯଦି ତାଙ୍କ କଥା ସେ ରକ୍ଷା କରିଥାନ୍ତେ ଅତ୍ୟନ୍ତ ପକ୍ଷେ 17-18 ଆର୍ଥିକ ବର୍ଷରେ ଖରିଫରେ ଚାଷୀମାନଙ୍କୁ ଅତ୍ୟନ୍ତ ପକ୍ଷେ 1,991 ଟଙ୍କା ଦିଆଯାଇପାରିଥାନ୍ତା କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 3.5 ବର୍ଷ ଶାସନରେ ଚାଷୀଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ପ୍ରତାରିତ କରିଛନ୍ତି 72,000 କୋଟି ଟଙ୍କା ଋଣ ସହାୟତା ଚାଷୀମାନଙ୍କୁ ଛାଡିଥିଲେ ଆପଣ ତାପରେ କଣ ହେଲା ଜାତୀୟ ଉଦ୍ୟାନ କୃଷି ମିଶନ ସମ୍ବେଦନଶୀଳ ଚାଷୀ ଆତ୍ମହତ୍ୟାକୁ ଏଇ 17 ବର୍ଷ ଭିତରେ ରାଜ୍ୟର ବିଜେଡି ସରକାର ହଉ 3.5 ବର୍ଷରେ ବିଜେପି ସରକାର ହଉ ସେ ମଧ୍ୟ ଆନ୍ତରିକତାର ସହିତ ଚାଷୀ ଆତ୍ମହତ୍ୟା ଅତ୍ୟନ୍ତ ସମ୍ବେଦନଶୀଳ କରୁନାହାନ୍ତି ଆତ୍ମହତ୍ୟା ବାରମ୍ବାର କରୁଥିବାରୁ କଂଗ୍ରେସ ସରକାର ସେହି ସମୟରେ ଅନୁଭବ କଲା 72,000 କିନ୍ତୁ ସ୍ୱାମୀନାଥନ କମିଟି ରିପୋର୍ଟକୁ ଆପଣ କାର୍ଯ୍ୟକାରୀ କରିପାରିଲେନି ସ୍ୱାମୀନାଥନ କମିଟି ରାତି ପାଇଲେ ହେଇଯିବନି ସ୍ୱାମୀନାଥନ 2006ରେ ରିପୋର୍ଟ ଦେଲେ 2006ରୁ 2014 ଓଡ଼ିଶାରେ ସେହିଭଳି ଓଡ଼ିଶା ରାଜ୍ୟରେ 2010ରେ କୃଷକ କମିଶନ ଗଠନ ହେଲା 2012ରେ ବାହାରିଲା ଆଜି ପର୍ଯ୍ୟନ୍ତ କୃଷକ କମିଶନ ରିପୋର୍ଟ ଯଦି କାର୍ଯ୍ୟକାରୀ ଚକଡ଼ା ପୋକ ଦ୍ୱାରା ଫସଲ କ୍ଷତି ଆପଣଙ୍କ ପାଖକୁ ଆସିବି ସୁପ୍ତ ଦେବ ଯୋଉ ପ୍ରସଙ୍ଗ ଉଠାଉଥିଲେ ବୋନସ କଥା ପରମିଶନ ମିଳିଲାନି ଆପଣ କିନ୍ତୁ ତାଙ୍କୁ ପ୍ରସଙ୍ଗ କରୁଛନ୍ତି ଆପଣ ଦେଖନ୍ତୁ ଇଏ ପରମିଶନ ମିଳିବା ନ ମିଳିବା ଇଏ ହଉଛି ରାଜ୍ୟ ସରକାରଙ୍କର ପ୍ରଶାସନିକ ବିଷୟ ଆପଣ ଗୋଟିଏ କଥା ସ୍ୱୀକାର କରିବେ ନା ନାହିଁ ରାଜ୍ୟରେ 17 ବର୍ଷ ଶାସନ ଭିତରେ ଆଜି ଆମେ ଆଳୁ ଉପରେ ହଉ ଟମାଟୋ ଉପରେ ହଉ
ଆପଣ ବାଇଗଣ ଉପରେ ହେଉ, କାଙ୍କଡ଼ ଉପରେ ହେଉ, ଅଣ୍ଡା ଉପରେ ହେଉ, ଦୁଗ୍ଧ ଉପରେ ହେଉ, କ'ଣ ଆମେ କରିଛେ? ଆମେ ନିର୍ଭରଶୀଳ ପଡ଼ୋଶୀ ରାଜ୍ୟ ଉପରେ ଆଜି କୋଉଭଳି ଭାବରେ ଆମର ଗୋଟିଏ ମିଶନ ମୋଡ଼ରେ କୋଉ କାମ ଆମେ କଲେ କହୁଛନ୍ତି ପ୍ରଶାସନିକ ପ୍ରୋବ୍ଲେମ କିନ୍ତୁ ପରମିଶନଟା ମିଳିଲାନି ଆଜ୍ଞା, ସେ ଦେଇପାରିବେନି ତାହେଲେ ଆପଣ ତାଙ୍କୁ ପ୍ରସଙ୍ଗ କହୁଛି, ସିଏ ରାଜ୍ୟ ସରକାର କ'ଣ ଚିଠି ଲେଖିବେ ତାର ଉତ୍ତର ଆସିବ। ରାଜ୍ୟବାସୀ 20 ଜଣ ଲୋକସଭାକୁ ପଠେଇଲେ, 9 ଜଣ ପଠେଇଲେ ସାଂସଦ ରାଜ୍ୟସଭାକୁ, 29 ଜଣ ବସିଲେ, 29 ଜଣ ଦିଲ୍ଲୀରେ କ'ଣ କରୁଛନ୍ତି? ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇ ପଠେଇଥିଲେ, ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କରୁଛନ୍ତି? ସେ ଏଗ୍ରିକଲଚର ମିନିଷ୍ଟ୍ରି ପାଖରେ ବସୁନାହାନ୍ତି, ପଠେଇଛନ୍ତି ଏବଂ ଓଡ଼ିଶାର ସାଂସଦ ମାନେ କିଛି କରୁନାହାନ୍ତି ଯଦି କଥା କହୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ବିଷୟ। କାହିଁକି ଆପଣଙ୍କୁ ଭାରତବାସୀ ମାନେ ମାନେ ଏନ୍ଡିଏକୁ 336 ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 3.5 ବର୍ଷ ଭିତରେ କୃଷି ନୀତି ଆପଣ କରିପାରିଲେ ନାହିଁ, ଏବଂ ଏ 3.5 ବର୍ଷରେ ସର୍ବାଧିକ ଚାଷୀ ଆତ୍ମହତ୍ୟା ହେଉଛି, ଏବଂ ଏପର୍ଯ୍ୟନ୍ତ ଗୋଟେ ନୀତି ଆପଣ ନିର୍ଦ୍ଧାରଣ କରିପାରିଲେନି। MS ଯୋଗଦାନ ସିଦ୍ଧ ପଟ୍ଟନାୟକ ଟିକେ ପୂର୍ବରୁ କହିଲେ, ସ୍ୱାମୀନାଥନ କମିଟି ରିପୋର୍ଟ ଦେଲା 2009 14-15 ସେ ଲାଗୁ କରିପାରିଲେ ନାହିଁ ବୋଲି ଆପଣ 14 ସାଧାରଣ ନିର୍ବାଚନରେ ନିଜ ଇସ୍ତିହାରରେ ଲେଖିଲେ କି MSP କରିବେ ବୋଲି, ତାକୁ ଆପଣ ନ କରିକି ଆପଣ ସବୁ ରାଜ୍ୟ ଉପରେ ଦୋଷର ଦିଆରେ ବ୍ୟସ୍ତ। ଏକ ଦ୍ୱିତୀୟ, ଏଇ ଆପଣଙ୍କ ଏହି ସରକାର ଏ 3.5 ବର୍ଷ ଭିତରେ ରାଜ୍ୟ ସରକାରଙ୍କୁ 3 ଥର ପୁରସ୍କୃତ କରିଛନ୍ତି, କ'ଣ ପାଇଁ? ଯଦି ରାଜ୍ୟ ସରକାର ଯଦି କୃଷିକର୍ମ ଆଜ୍ଞା ଆପଣ ତା ଦ୍ୱାରା ଆପଣଙ୍କ ଆମର ମାଛ ଉତ୍ପାଦନ ବଢିଛି, ଉତ୍ପାଦନ କ୍ଷେତ୍ରରେ କହୁଛି ବା ପ୍ରଡକ୍ସନ କ୍ୟାଟାଗୋରୀ ଅଛି ଆଜ୍ଞା, ଆମର ପ୍ରଡକ୍ସନ କ୍ଷେତ୍ରରେ କହୁଛି ବା କୃଷିକର୍ମ କ୍ୟାଟାଗୋରୀ ଏ, କ୍ୟାଟାଗୋରୀ ବି ଏମିତି ଅଛି ଆଜ୍ଞା। ମୁଁ କହୁଛି ଆପଣଙ୍କୁ ରାମ ଭରସରେ ଟିକେ ଶୁଣନ୍ତୁ ଆଜ୍ଞା, ଯଦି ରାମ ଭରସା ଅଛି ତାହେଲେ ଆପଣଙ୍କ ଆପଣଙ୍କ କେନ୍ଦ୍ର ସରକାର କେମିତି ଆମକୁ ପୁରସ୍କୃତ କରୁଛି? ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ 2015 ଯୋଉ ଭୟଙ୍କର ମରୁଡ଼ି ହେଲା ସେ ସମୟରେ MSP ସହିତ କ୍ଷତିଗ୍ରସ୍ତ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଅତିରିକ୍ତ 100 ଟଙ୍କା ବୋନସ ଅତିରିକ୍ତ ସହାୟତା ଦିଆଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାହା ସଠିକ୍ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ। ଶୁଣନ୍ତୁ, କାର୍ଯ୍ୟକାରୀ କରାଗଲା ପରମିଶନ କ'ଣ ପରମିଶନ ଛତିଶଗଡ଼ ରହୁଛି, ଯଦି ତାକୁ ପରମିଶନ ସେ ବାବଦରେ ଆଜ୍ଞା କହୁଛି ଆଜ୍ଞା ଗୋଟେ ମିନିଟ୍ କହୁଛି, ସେଇଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ବୋନସ ବ୍ୟବସ୍ଥାଟା କେନ୍ଦ୍ର ସରକାର BJP ସରକାର ଶାସନକୁ ଆସିଲା ପରେ ଯେଉଁ ଏଇଟାକୁ କଡ଼ାକଡ଼ି ନିୟମ ପାଳନ କଲେ, ଅନେକ ରାଜ୍ୟରେ ରାଜ୍ୟ ସରକାର ଦେଇପାରିଲେ ନାହିଁ, କିନ୍ତୁ କେନ୍ଦ୍ର ସରକାର ସେଇ ଯେଉଁ ନୀତିଟିକୁ କଲେ, ଯଦି ଆଗ ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ଏଇଟାକୁ କାଟିଥାନ୍ତେ ଭଲ ହୋଇଥାନ୍ତା। ଆଗ ଚୋଟ ମାରିଲେ ଚାଷୀଙ୍କି, କେନ୍ଦ୍ର ସରକାର BJP ସରକାର ଯେତେବେଳେ ଶାସନକୁ ଆସିଲେ ଆଗ ପ୍ରଥମେ ଚାଷୀଙ୍କ ଉପରେ ଚୋଟ ପଡ଼ିଲା, ଯାହାଫଳରେ ଯେଉଁ ବୋନସ ଟିକେ ଯାହା ଚାଷୀ ପାଉଥିଲେ ସେଥିରୁ ବଞ୍ଚିତ ହେଲେ। ଏବେ ବର୍ତ୍ତମାନ କେନ୍ଦ୍ର ସରକାର ସେ ବୋନସ ବ୍ୟବସ୍ଥାକୁ ପ୍ରତ୍ୟାହାର କରନ୍ତୁ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା ସହିତ ରାଜ୍ୟ ସରକାର ରାଜ୍ୟ ପାଣ୍ଠିରୁ ଯଦି ରାଜଭବନ ସମ୍ମୁଖରେ ହେଉ କିମ୍ବା ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାହେଲେ ରାଜ୍ୟ ସରକାର ମଧ୍ୟ 500 ଟଙ୍କା ନାଇଁ କୁମ୍ଭୀର କାନ୍ଦଣା ନୁହେଁ, ଆମେ ବାସ୍ତବ ସ୍ଥିତିକି ଆକଳନ କରି କହୁଛୁ, ଯଦି ରାଜ୍ୟ ସରକାର ଚାଷୀମାନଙ୍କ ପ୍ରତି ଦରଦ ଅଛି, ଅତ୍ୟନ୍ତ ପକ୍ଷେ 500 ଟଙ୍କା ରାଜ୍ୟ ପାଣ୍ଠିରୁ ଦେଲେ କିଛି ଅସୁବିଧା ନୁହେଁ, ଏବଂ ବୋନସ ବ୍ୟବସ୍ଥାଟାକୁ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର, ଆପଣ ତାପରେ ହେଇପାରିବ କି? ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ଇସ୍ତାହାର ଦେଖନ୍ତୁ, ସେଟା ପାଳନ କରିବେ କି? ଆପଣ ଦେଖନ୍ତୁ, ରାଜ୍ୟ ସରକାର
ତାଙ୍କର ଯେଉଁ ଏମ୍ଏସ୍ପିର ଯେଉଁ ଗାଇଡ୍ଲାଇନ୍ ଅଛି ତାକୁ ଭଲ ରୂପେ ତାଙ୍କ ପ୍ରଶାସନିକ ଅଧିକାରୀ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ଜାଣନ୍ତୁ ନ ଜାଣନ୍ତୁ କଣ ଗାଇଡ୍ଲାଇନ୍ ଅଛି, ଯେଉଁ ଗାଇଡ୍ଲାଇନ୍ ଅନୁସାରେ ଅଛି ସେଇ ଅନୁସାରେ କଣ ଗାଇଡ୍ଲାଇନ୍, ଇଏ ସମ୍ବିଧାନର ଇଏ ହଉଛି ବିଷୟଟି କାହାର, ତାମାନେ କୃଷି କାହାର ବିଷୟ, ଏମ୍ଏସ୍ପି କାହାର, ଆପଣ କୃଷି କାହାର, ଏମ୍ଏସ୍ପି କାହାର, କୃଷି ଆସିଲେ ଏମ୍ଏସ୍ପି ଆସିବ, ଆପଣ ଆଗ କୃଷି ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଯୋଉଟା ଦେଇଛୁ ଭାରତୀୟ ଜନତା ପାର୍ଟି ସେଇଥିରେ ସମ୍ବିଧାନ କଥା ଉଲ୍ଲେଖ କଲେନି, କୃଷକକୁ ଷ୍ଟ୍ରେଙ୍ଗଥେନ୍ କରାଇବା ପାଇଁ ମୃତ୍ତିକା କାର୍ଡ, ସଏଲ୍ ହେଲ୍ଥ କାର୍ଡ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ବର୍ଷକୁ ଟାର୍ଗେଟ 15 ଲକ୍ଷ, ଆପଣ ମୁଗ ମୁଗ ବିରି ତାର ବିଷୟ ଏମ୍ଏସ୍ପି ହେଇଛି, ରାଜ୍ୟ ସରକାର ଫସଲ ବୀମା ସକ୍ସେସ ହେଇଛି, ଫସଲ ବୀମା ନିଶ୍ଚିତ ରୂପେ, ଗୋଟେ ଏକ୍ସାମ୍ପଲ ଦେବି, ଗୋଟେ ତଥ୍ୟ, ଗୋଟେ ତଥ୍ୟ ଦେଉଛି, ଗୋଟେ ତଥ୍ୟ ଦେଉଛି, ଏଇ ରିସେଣ୍ଟ ସିଏଜି ରିପୋର୍ଟ ଦେଇଥିଲେ ପାର୍ଲିଆମେଣ୍ଟରେ ବି ପ୍ରସଙ୍ଗ ଉଠିଥିଲା ଫସଲ ବୀମାକୁ ନେଇକି, ସେଠି ଯାହା ତଥ୍ୟ ରଖାଗଲା ପାଖାପାଖି 70,000 କୋଟି ଟଙ୍କା କଲେକ୍ଟ କରିଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ, କେତେ ଟଙ୍କା ଦେଇଛନ୍ତି ମାତ୍ର 6-7 ହଜାର କୋଟି ଟଙ୍କା, 10,000 କୋଟି ଟଙ୍କାର ପ୍ରଫିଟ ଯାଇଛି, ଆପଣ ଓଡ଼ିଶାରେ କେତେ, ଆପଣ ଓଡ଼ିଶାରେ ପୂର୍ବରୁ କେତେ ପାଉଥିଲେ, ଓଡ଼ିଶାରେ ପାଉଥିଲେ 2 ଲକ୍ଷ, ଏଥର ପାଇଛନ୍ତି 18 ଲକ୍ଷ, ଅଠର ଲକ୍ଷ ଚାଷୀ ପାଇଛନ୍ତି, ବାରମ୍ବାର ଚିଠି ଦେଲା ପରେ ଆପଣ କେନ୍ଦ୍ର ସରକାର ଆମକୁ ସହାୟତା ଦେଇଛନ୍ତି 1700 କୋଟି, ରାଜ୍ୟ ସରକାର ଦେଇଛନ୍ତି 1200 କୋଟି, ଇଏ ଦିଟା ଯାକ ଶୁଣନ୍ତୁ ଆଜ୍ଞା, ନିୟମ ଆପଣ ଆପଣଙ୍କ ଥିଲା 100% କେନ୍ଦ୍ର ଦେଉଥିଲା 90-10 ଆପଣ ରାଜ୍ୟ ସରକାର ଉପରେ ଭାଗ ଦେଲେ, ଯୋଉଟାକି ଆପଣ ଲେଟ୍ରେ ଦେଲେ, ଯୋଉଟା ରାଜ୍ୟ ସରକାର ପଇସା ଥୋଇକି ଚାଷୀଙ୍କୁ ଦେଲା ପରେ ଆପଣ ରିଲିଜ କଲେ, ଆପଣ ରିପୋର୍ଟ ଦେଇପାରିଲେନି, ଆପଣ ରିପୋର୍ଟ ଦେବାରେ ବିଳମ୍ବ କଲେ, କହିଲେ ଯେ ଆମ ତଥ୍ୟରେ ତାଳମେଳ ରହୁ, ଆମ ତଥ୍ୟରେ ତାଳମେଳ ଥିଲା, ଆପଣ ମାଲକାନଗିରିକୁ ଯୋଡିଛନ୍ତି ବାଲେଶ୍ୱର ସହିତ, ଆପଣ ଯୋଉଭଳି ଭାବରେ କ୍ଲଷ୍ଟର କରି, କିନ୍ତୁ ମତେ ଶ୍ରୀଯୁକ୍ତ ମହାନ୍ତି ଉତ୍ତର ଦେବେ କି, ଗୋଟେ ପ୍ରଶ୍ନ କଲେ ସିଧାସଳଖ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଆପଣ ଇସ୍ତିହାରରେ ଲେଖିଥିଲେ ଏମ୍ଏସ୍ପି ଦେବେ, ଲିଖିତ ଇସ୍ତିହାର ସେଟା ଦିଏ 14, ଆପଣ 3.5 ବର୍ଷ ହେଲା ଦେଇପାରି ନାହାନ୍ତି, ଆଗକୁ ଦେବାର ଯୋଜନା ଅଛି କି, ଶାସନକୁ ଆସିଲେ ଚାଷୀର ଜମା କେନ୍ଦ୍ର ସରକାର ଆପଣ ଚାଷୀକୁ ଦ୍ୱିଗୁଣିତ କରିବା ପାଇଁ କଣ ନେଇଛନ୍ତି, ଆପଣ କରିଛୁ, ଆପଣଙ୍କ ବିଭାଗ ପୁରସ୍କାର ଦେଇଛି, ଆଜି କୃଷି ଆପଣଙ୍କ ବିଭାଗ ପୁରସ୍କାର ଦେଇଛି, ଆଜ୍ଞା ଗୋଟେ ମିନିଟ, ଆଜ୍ଞା ଓଡ଼ିଶା ଗୋଟିଏ ରାଜ୍ୟ ଯିଏ ଚାଷ ପାଉଛି, ଦ୍ୱିଗୁଣ କରିପାରୁଛି, କ୍ରମଣ ପୁରସ୍କାର ପାଇଛନ୍ତି, ଆପଣଙ୍କ ସରକାର ଆପଣ 29 ଭାଗ ଜମିକୁ ଜଳସେଚନ ବ୍ୟବସ୍ଥା କରିଛନ୍ତି, ଆମେ 1% ସୁଧରେ ଋଣ ଦଉଛୁ, କୃଷି ଛାଡ ଆମ ସାମ୍ନାରେ 3 ରାଜ୍ୟ କରିଛନ୍ତି, 1 ମହାରାଷ୍ଟ୍ର, 2 ମଧ୍ୟପ୍ରଦେଶ, 3 ଉତ୍ତରପ୍ରଦେଶ, ଏପର୍ଯ୍ୟନ୍ତ ସଫଳ ହେଲା କି, ତା ପୂର୍ବରୁ ଗୋଟେ ମିନିଟ ଆଜ୍ଞା, ତା ପୂର୍ବରୁ ଗୋଟେ ମିନିଟ ଶୁଣି ସାରନ୍ତୁ, ତା ପୂର୍ବରୁ ଉପା ସରକାର ସମୟରେ 62,000 କୋଟି ଟଙ୍କା ଛାଡ କରିଥିଲେ, 1,62,000 କରିଥିଲେ, ଆଜ୍ଞା କହିଥିଲେ 62 କରିଛନ୍ତି, ଏଟା କରିଥିଲେ ଫଳ ହେଲା ନାହିଁ, ଆପଣ କରିବେ ଶୁଣନ୍ତୁ ଆଜ୍ଞା, କହିସାରେ ଆଜିର କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କର ନିଜର ଫାଇନାନ୍ସ ମିନିଷ୍ଟର ମଧ୍ୟ ରେକର୍ଡ ରଖିଛନ୍ତି କହିବା ପାଇଁ, ଯୋଉ ରାଜ୍ୟ କୃଷି ଋଣ ଛାଡ କରିବ ସେ ପଇସା ସିଏ ବହନ କରିବେ, ଆମେ ଦେବୁ ନାହିଁ, ଗୋଟେ ମିନିଟ ଟିକେ ଧୈର୍ଯ୍ୟ ଧରନ୍ତୁ, ବଡ ବଡ କଥା କହୁଛି ସବୁ ଜାଣିବା ଦରକାର ସମସ୍ତେ, ଆଜ୍ଞା ବର୍ତ୍ତମାନ ଉତ୍ତରପ୍ରଦେଶ ଛାଡ କଲେ ଟକାଏ ଋଣ, ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଶୁଣନ୍ତୁ ସ୍ପଷ୍ଟ କଥା କହୁଛୁ, ଯଦି କେନ୍ଦ୍ର ସରକାର ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବିଫଳ ହୁଏ, ତାହେଲେ ଆମେ ଆବଶ୍ୟକ ପଡ଼ିଲେ ଚରମ ପଦକ୍ଷେପ ନେବୁ, କଣ ପଦକ୍ଷେପ ନେବୁ,
ଏ ଯୋଉ କୃଷି ଋଣ ଛାଡ କଥା କହୁଛନ୍ତି ନା ଏବେ ଏପର୍ଯ୍ୟନ୍ତ କିଛି ଭାବି ନାହାନ୍ତି କୃଷି ଋଣ ଛାଡ ଭାବିନ କାହିଁକି ଆମେ ଆମ ପାଖରେ ସବୁ ଡେଟା ସବୁ ଆଙ୍କ ଥୁଆ କୃଷି ଋଣ ଛାଡ କରିବେ ସବୁ ରେଡି ଆମ ପାଖରେ ଅଛି ଆମେ ଦେଖୁଛୁ କେତେ ଦୂର ଲୋକଙ୍କୁ ଭଣ୍ଡଉଛନ୍ତି ଚାଷୀ କିଏ ଭାଗ ଚାଷୀ କିଏ ଚିହ୍ନି ପାରିଲେ ନାହିଁ ଭାରତରେ ଚିହ୍ନି ପାରିଲେଣି ଭାରତ ଚାଷୀ ଏବଂ ଚାଷୀ କିଏ ଆଗ ଚିହ୍ନିବା ଦରକାର ଆପଣ ଜାଣିଛନ୍ତି 19 ଲକ୍ଷ ଚାଷୀକୁ ଋଣ ଦିଆଗଲା କୁହାଗଲା ଗାୟବ ହେଇଗଲେ ଚାଷୀ 10 ଲକ୍ଷ ତାହେଲେ ସରକାର କୋଉ ସରକାରଙ୍କର କୋଉଭଳି ବ୍ୟବସ୍ଥାରେ କେତେ ଚାଷୀ କୋଉଠି ଅଛନ୍ତି ଯଦି ସେ ଏପର୍ଯ୍ୟନ୍ତ ଗଣନା କରି ନାହାନ୍ତି ସମବାୟ ମନ୍ତ୍ରୀ ନିଜେ କହିଥିଲେ କୃଷି ବିଭାଗ ଅଧିକାରୀ କ୍ଷେତ ପରିଦର୍ଶନ କରୁନାହାନ୍ତି କେନ୍ଦ୍ର ଦଳ ଅଛନ୍ତି ସମ୍ବିଧାନକୁ ସଂଶୋଧନ କରିବେ କି ପାର୍ଲାମେଣ୍ଟ ଆପଣ କେତେ ଚାଷୀ କଂଗ୍ରେସ ପାର୍ଲାମେଣ୍ଟରେ ଆଣନ୍ତୁ ଏଥର ପାର୍ଲାମେଣ୍ଟରେ ଆଣନ୍ତୁ ଏମ୍ପି ମାନେ ଆଣନ୍ତୁ ସେଠି କଣ କରୁଛନ୍ତି ସସାସ ନାହିଁ ଭାରତୀୟ ଜନତା ପାର୍ଟିର ଆପଣ 3.5 ବର୍ଷ ହେଲା ସାରା ଭାରତ ବର୍ଷକୁ ଗାଲୁ କଥା କହୁଛନ୍ତି ଗାଲୁ ଗପ ଲୋକ ବୁଝି ସାରିଲେଣି ଗୁଜରାଟର ଉତ୍ତର ପାଇବେ ଅପେକ୍ଷା କରନ୍ତି ରାଜ୍ୟ ସରକାର କାଳ ବିଳମ୍ବ ନ କରି କେନ୍ଦ୍ର ସରକାର ଚାଷୀଙ୍କ ସହିତ ଖେଳ ନ ଖେଳି ରାହୁଲ ଗାନ୍ଧୀ ବରଗଡ଼ ଆସିଲେ ତ ଉଠେଇଲେନି ବରଗଡ଼ ଆସିଲା ପରେ ତ ମୋଦିଙ୍କର ଅବସ୍ଥା ବର୍ତ୍ତମାନ ଯାହା ହେଲା ଏବଂ ଇଏ ଯୋଉ ଆମର ଶୁଣନ୍ତୁ ନବୀନ ବାବୁ ଆସି ସୋହିଲାରେ ହଠାନ୍ କିନା କହିଲେ ପ୍ରଧାନମନ୍ତ୍ରୀ ଆସିକିରି କହିଲେ ଆମେ ଧାନର ସହାୟକ ମୂଲ୍ୟ କଣ କୁଣ୍ଡାରୁ ମଧ୍ୟ ତେଲ ବାହାର କରି ସରକାର 72,000 କୋଟି ଟଙ୍କା ଋଣ ଛାଡିଲା ରାଜ୍ୟରେ ପ୍ରଗତିଶୀଳ କୃଷି ନୀତି 1996 କଂଗ୍ରେସ ହିଁ କରିଥିଲା ଆଜି ଯାହା ସବୁବେଳେ ଯେ ସମସ୍ତେ ବିଧାୟକ ହେଇକିରି ଆସିପାରିବେ ବ୍ୟବସ୍ଥାକୁ ଆପଣ ଏମିତି କରିଦେଇଛନ୍ତି ନେଇ ରାଜନୀତି ଜୋର ଧରିଛି ସବୁଠୁ ବଡ ପ୍ରସଙ୍ଗ ଆସୁଛି ଏମ୍ଏସ୍ପି ର ମୂଲ୍ୟ ବୃଦ୍ଧି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଅଛି ତାକୁ 2530 ବୃଦ୍ଧି କରିବା ଯୋଉଠାରେ ଚାଷ ଓ ଚାଷୀ ଉଭୟଙ୍କୁ ଲାଭ ହେବ ଆଉ ତା ସହିତ କୃଷି ଋଣ ଛାଡ଼ର ଡିମାଣ୍ଡ ଆସୁଛି ବୋନସ କଥା ବି ଆସୁଛି ଏ ତମାମ ପ୍ରଶ୍ନକୁ ନେଇ ବର୍ତ୍ତମାନ ଚାଷ ଓ ଚାଷୀଙ୍କ ଭିତରେ ଆଶା ଆଶଙ୍କା ରହିଛି କିନ୍ତୁ ଆମେ ଚାହିଁବା ଚାଷର ବିକାଶ ଓ ରାଜ୍ୟର ବିକାଶରେ ଚାଷୀଙ୍କ ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଜିର ପ୍ରାଇମ୍ ଡିବେଟ୍ କୁ ଏଇଠି ରଖିବା ନମସ୍କାର।